ଆଜ୍ଞା ନମସ୍କାର। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ। କାଲି ଦେଖୁଥିଲି ଗୋଟେ ସୁନ୍ଦର ଭାଇରାଲ, ଯିଏକି ବିଶ୍ୱ ପ୍ରସିଦ୍ଧ ଭାଇରାଲ। ଦେଖନ୍ତୁ ଆଜ୍ଞା, ଜଣେ 72-73 ବର୍ଷର ବ୍ୟକ୍ତି ବୃଦ୍ଧ, ସେ ଯାଇକି ପ୍ରଭୁଙ୍କର ନୀଳଚକ୍ର ପାଖରେ ଯାଇକି ଅଧଘଣ୍ଟାରେ ଆଧିପତ୍ୟ କରିକି ଆସିଛନ୍ତି। ତେଣୁ କରିକି ତାଙ୍କୁ ଆଜ୍ଞା ନୋବେଲ ପୁରସ୍କାର ଦେବା କଥା, ଓଡ଼ିଶାର ସବୁଠୁ ମହାନ ମାନ୍ୟ ପୁରସ୍କାର ଦେବା କଥା। ଆଉ ଆପଣମାନେ ଯେଉଁ କହୁଛନ୍ତି ତାଙ୍କୁ ଥାନାକୁ ଟାଣିକି ନେଉଛନ୍ତି, ତାଙ୍କ ମୁଣ୍ଡର ଅବସ୍ଥା ଖରାପ, ସେ କେମିତି ଚଢ଼ିଗଲେ, ଏତେ ବାଟରୁ ଆସିଥିଲେ, 200 କିଲୋମିଟରରୁ ଆସିଥିଲେ, ଏହା ସବୁ କ'ଣ? ଏହା ସବୁ ଘୃଣ୍ୟ କଥା। ଏଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଯେହେତୁ ଜଗତର ନାଥ ଜଗନ୍ନାଥଙ୍କ ନୀଳଚକ୍ରରେ ସେ ଯାଇକି ଚଢ଼ି ଯାଇଛନ୍ତି, ଯେଉଁଠି ସେବାୟତମାନେ ବାନ୍ଧିବାକୁ ଗଲାବେଳକୁ ସେମାନେ ଏତେ ବହୁତ କଷ୍ଟରେ ଯାଆନ୍ତି, କିନ୍ତୁ 72 ବର୍ଷର ଜଣେ ବୃଦ୍ଧ ସେ ଯେତେବେଳେ ପଶି ଯାଇଛନ୍ତି ସେତେ ବାଟକୁ, ଚଢ଼ି ଯାଇଛନ୍ତି ନୀଳଚକ୍ର ଉପରକୁ ମନ୍ଦିର ଦେଇକି, ବାବା ଆପଣଙ୍କ ପ୍ରଶାସନ କରୁଥିଲେ କ'ଣ ସେତେବେଳେ? କୌଣସି ବ୍ୟକ୍ତି ଜଣିଏ ଦେଖିପାରୁନଥିଲେ। ଆଉ ଯେତେବେଳେ ଚଢ଼ିଲେ ସେଠି ମୂଳରୁ ଅପେକ୍ଷା କରାଇଲେନି। ଆଉ ତାଙ୍କୁ କ'ଣ ନେଉଛନ୍ତି ଆପଣମାନେ? ନେଇକି ତାଙ୍କୁ ସବୁ ଦେବେ କ'ଣ କହିଲ ଶାସ୍ତି। ଆପଣମାନେ ଶାସ୍ତି ପାଇବା ଦରକାର। ସେମାନେ ହେଉଛନ୍ତି ଆକ୍ଚୁଆଲି ମାନେ ଭଗବାନଙ୍କୁ ସେ ଗୋଟେ ସ୍ମରଣ କରିକି ଆସିଛନ୍ତି ବୋଲି କହୁଛନ୍ତି ନା, ମୁଁ ପ୍ରଭୁଙ୍କ ନୀଳଚକ୍ର ଉପରକୁ ଯିବି, ବିଶ୍ୱକୁ ଦେଖିବି, ଦେଶକୁ ଦେଖିବି। ତେଣୁ ନୀଳଚକ୍ର ଉପରେ ଆଜ୍ଞା ବିଶ୍ୱ, ସେ ବିଶ୍ୱର ବଡ଼ ଠାକୁର। ତେଣୁ ତାଙ୍କ ନୀଳଚକ୍ର ହେଉଛି ବିଶ୍ୱ ଦରବାରରେ ପ୍ରଥମ। ତେଣୁକରି ସିଏ ଚଢ଼ି ଯାଇଥିଲେ, ବିଶ୍ୱ ସିଢ଼ିରେ ସିଏ ଚଢ଼ି ଯାଇଥିଲେ। ତାଙ୍କୁ ଆଜ୍ଞା ଭଲ ଗୋଟେ ପୁରସ୍କାର ଦେବା କଥା। ତାଙ୍କ ଯେଉଁ ମାନେ ଯେଉଁ 72-73 ବର୍ଷରେ ସେ ଯେଉଁ ଚଢ଼ି ଯାଇଛନ୍ତି ଏଡ଼େ ବଡ଼ ଜଗନ୍ନାଥଙ୍କର ରଥ ଉପରକୁ, ତାଙ୍କୁ ପ୍ରକୃତ ଦେବା କଥା ହେଉଛି କ'ଣ ମାନେ ପୁରସ୍କାର ଦେବା କଥା। ତେଣୁ ତାଙ୍କୁ ଜଗନ୍ନାଥ ସଂସ୍କୃତିରେ ଗୋଟେ ଭଲ ପଦବୀ ମଧ୍ୟ ଦେବା କଥା। ଆଉ ଜଗନ୍ନାଥଙ୍କର ସେବକ, ପୂଜାରୀ, ପଣ୍ଡା, ପଡ଼ିଆରୀ ଯେତେ ଯେଉଁ ଥିଲେ, ମାନେ ସମସ୍ତେ ମାନେ କ'ଣ ଦେଖୁଥିଲେ, କାହାକୁ ଅପେକ୍ଷା କରିଥିଲେ ସେ ଜାଣିପାରିଲେନି। ସେ ମନ୍ଦିର ଉପରକୁ ଚଢ଼ିକି ଯାଇକି, ଆରେ ଇଏ ଛୋଟିଆ ମନ୍ଦିରକୁ ଚଢ଼ିଥାନ୍ତେ, ପୁରା ନୀଳଚକ୍ରରେ ଯେଉଁଠି ପ୍ରଭୁଙ୍କର ବାନା ବନ୍ଧାଯାଏ, ପ୍ରଭୁଙ୍କର ଯେଉଁ ନୀଳଚକ୍ର ବାନା, ଯାହାକୁ ପ୍ରଭୁ ବିଶ୍ୱର ଦେବତାମାନେ ମଧ୍ୟ ଦେଖନ୍ତି, ଆକାଶର ଦେବତାମାନେ ଦେଖନ୍ତି, ଆଉ ବିଶ୍ୱର ଭକ୍ତମାନେ ଦେଖନ୍ତି, ଦର୍ଶନ କରନ୍ତି, ସେ ନୀଳଚକ୍ରରେ ସେ ଯାଇକି ପହଞ୍ଚି ଯାଇଥିଲେ। ତେଣୁ ସେ ବ୍ୟକ୍ତି ଜଣଙ୍କ କମ୍ ନୁହନ୍ତି। ନିଶ୍ଚୟ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି 100%। ତେଣୁ ଆପଣମାନେ ଗୋଟିଏ ଜିନିଷ ବିଚାର କରନ୍ତୁ, ତାଙ୍କୁ କୌଣସି ଦଣ୍ଡ ବିଧାନ କଲେ ଜଗନ୍ନାଥଙ୍କୁ ଦଣ୍ଡ ବିଧାନ କରିବା ସହିତ ସମାନ ହେବ। ତେଣୁ ସେ ବି ଜଣେ କେଉଁ ମାନେ ଅଜାତିକ ନୁହନ୍ତି, ବେଜାତିକ ନୁହନ୍ତି। ସେ ହେଉଛନ୍ତି ଜଣେ ମହାରଣା ସେବକ। ପ୍ରଭୁଙ୍କର ରଥ ଯିଏ ତିଆରି କରନ୍ତି ସେଇ ମହାରଣା ସେବକ। ସେ ଆଗ ଜନ୍ମରେ ହେଉ, ପୂର୍ବ ଜନ୍ମରେ ହେଉ, କୌଣସି ତୃତୀୟ ଜନ୍ମରେ ହେଉ, ସେ ପ୍ରଭୁଙ୍କର ସେବକ ଥିଲେ। ତେଣୁ ସେ ଆଜି ଏ ସଂସାରରୁ ବିଦାୟ ନେଇଯାଇଛନ୍ତି, ପୁଣି ମନୁଷ୍ୟ ଜନ୍ମରେ ଜନ୍ମିତ ହେଇଛନ୍ତି। ସେବକ ହିସାବରେ ସେ ଚିନ୍ତା କରିଛନ୍ତି ପୂର୍ବ ଜନ୍ମର ସୁକୃତ ପାଇଁ ସେ ଚଢ଼ି ଯାଇଥିଲେ କେଉଁଠିକି ନା ଜଗନ୍ନାଥଙ୍କର ନୀଳଚକ୍ର, ଯେଉଁଠି ପ୍ରକୃତ ଦେଶ ବିଦେଶଠୁ ଆରମ୍ଭ କରିକି ବିଶ୍ୱ ଯାହାକୁ ଦର୍ଶନ କରୁଛି ଯେଉଁ ନୀଳଚକ୍ରକୁ, ସେ ନୀଳଚକ୍ରକୁ ସେ ଚଢ଼ି ଯାଇଥିଲେ। ଏହା ଛୋଟିଆ କଥା ନୁହଁ। ତେଣୁ ଆପଣମାନେ ଏଥିରୁ ସବୁରେ ଆନନ୍ଦ ହେବା କଥା ଯେ ଏତେ ସିକ୍ୟୁରିଟି, ଏତେ ଆପଣଙ୍କର CCTV, ଏତେ ଆପଣଙ୍କର ଜଗୁଆଳି, ଏତେ ବାଡ଼ ସେବକ ଏବଂ ମାନେ ଖୁଣ୍ଟିଆ ସେବକ, ଏବଂ ଏତେ ଜଗନ୍ନାଥଙ୍କର ପୂଜା ପଡ଼ିଆରୀ ପ୍ରତ୍ୟାହାରୀଠୁ ଆରମ୍ଭ କରି ମାଳି ପର୍ଯ୍ୟନ୍ତ, ମହାପାତ୍ର ମାଳି ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ଏକତ୍ରିତ ଥିଲେ, ବ୍ୟକ୍ତି ଜଣଙ୍କ କିପରି ଚଢ଼ିଲେ? ତେଣୁ ସମସ୍ତଙ୍କ ଆଖିରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବାନ୍ଧି ଦେଇଥିଲେ ଅନ୍ଧପୁଟୁଳି। ତେଣୁ ସେଇ ଅନ୍ଧପୁଟୁଳି ଯେତେବେଳେ ଆପଣଙ୍କ ଚକ୍ଷୁରେ ସବୁ ବନ୍ଧ ହେଇଛି ନା, ସିଏ ସେତେବେଳେ ସେଇ ଭକ୍ତ ଜଣିଏ, ସେ ସେମିତିକିଆ ଭକ୍ତ ଯାହାକି ସେ ପଳେଇ ଯାଇଛନ୍ତି ସ୍ୱୟଂ ନୀଳଚକ୍ର ଉପରକୁ, ଜଗନ୍ନାଥଙ୍କର ଯେଉଁ ଛାତ ଉପରେ, ଯେଉଁ ମାନେ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ସେ ଚଢ଼ି ଚଢ଼ିଗଲେ। କେଡ଼େ ବଡ଼ ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ସେ ନିଶ୍ଚୟ ହେଇନଥିବେ, ପ୍ରକୃତ ସେ ଜଗନ୍ନାଥଙ୍କର ସେବକ। ତେଣୁ ୟାକୁ ସମସ୍ତେ ଆପଣ ଉପଲବ୍ଧି କରନ୍ତୁ। ତାଙ୍କ ସେ ଯେଉଁ ଲୋକର କେମିତି ଅକ୍ଷୟ କୀର୍ତ୍ତି ସବୁ ଯୁଗ ଯୁଗକୁ ରହିପାରିବ, ତା'ର ନାଁକୁ ଗୋଟେ ଦେଇକି ଗୋଟେ ଇତିହାସ କରାଯାଉ। କାରଣ 72 ବର୍ଷର ବ୍ୟକ୍ତି ଜଣଙ୍କ ଦେଖନ୍ତୁ, ଯେଉଁମାନେ ଯାଉଛନ୍ତି ବାନ୍ଧିବା ପାଇଁ ପ୍ରଭୁଙ୍କର ନୀଳଚକ୍ର, ସେମାନେ କେହି 60ରୁ ଉପରକୁ ଲୋକ ଯାଉନଥିବେ, ମୁଁ ଭାବୁଛି ମୋର ଅଭିଜ୍ଞତା ହିସାବରୁ। ତେଣୁ ଇଏ ଜଣେ 72-73 ବ୍ୟକ୍ତିର ମାନେ ବୟସର ବ୍ୟକ୍ତି। ତେଣୁ ଆଙ୍କ ପାଇଁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ଆଙ୍କର ଦୀର୍ଘାୟୁ ଜୀବୁ କାମନା କରନ୍ତୁ। ଜୟ ଜଗନ୍ନାଥ। ତାକୁ ୟୁଟ୍ୟୁବରେ ପଠେଇଲି, ଆପଣମାନେ ନିଶ୍ଚୟ ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତର ଇ ଭଗବାନ।